ବନ୍ଧୁଗଣ ନମସ୍କାର। ଆପଣ ପିଜା ଖାଇବାରେ 100 ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, ଅଥଚ ପେଟ୍ରୋଲ କିଣିବାରେ ଲିଟର ପିଛା ଅଧିକ 7-8 ଟଙ୍କା ଖର୍ଚ୍ଚ ହୋଇଗଲେ ଆପଣ ହଲ୍ଲା କରୁଛନ୍ତି। ଆଜିକାଲି କେତେକ ମୋଦି ଭକ୍ତ ଏମିତି କହୁଥିବାର ଆପଣ ଶୁଣିଥିବେ, ନହେଲେ ଫେସବୁକ୍ ଓ ୟୁଟ୍ୟୁବରେ ଏମିତି କହିବାର ଶୁଣିଥିବେ। କେତେ ସିମ୍ପୁଲ ଆନ୍ସର ତାଙ୍କ ପାଖରେ ଅଛି ଆପଣ ଦେଖିପାରୁଛନ୍ତି। କିନ୍ତୁ କଥାଟି ସେତେ ସିମ୍ପୁଲ ନୁହେଁ ଯେତେ ସିମ୍ପୁଲ ବୋଲି ଅନେକ ଭାବୁଥିବେ। ଯେଉଁମାନେ ଏକଥା କହୁଛନ୍ତି ସେମାନେ ହେଲେ ମୋଦିଙ୍କ ଅନ୍ଧଭକ୍ତ। ଏହାର ସିମ୍ପୁଲ ଉତ୍ତର ତ ମୁଁ ଏ ଭିଡ଼ିଓରେ ଦେବି ନିଶ୍ଚୟ, କିନ୍ତୁ ଆପଣଙ୍କର ମନେ ଅଛି ନୋଟବନ୍ଦୀ ବେଳେ ଯେତେବେଳେ ହଜାର ହଜାର ଲୋକ ଏଟିଏମ୍ ଆଗରେ ଲାଇନ୍ ଲଗେଇ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଥିଲେ, ସେତେବେଳେ ଏଇମାନେ କହୁଥିଲେ ଆମ ଆର୍ମି ଯବାନ ବର୍ଡରରେ ଛିଡ଼ା ହେଇଛନ୍ତି, କିନ୍ତୁ କଳା ଧନ ହଟେଇବା ପାଇଁ ଆପଣ କେଇ ଘଣ୍ଟା ବ୍ୟାଙ୍କ ଆଗରେ ଠିଆ ହେଇପାରିବେ ନାହିଁ। ନୋଟବନ୍ଦୀ ଦ୍ୱାରା କଳାଧନ କେମିତି ହଟିଲା ତା ତ ଆପଣ ଜାଣିଛନ୍ତି। ଯେତିକି ଟଙ୍କାର ନୋଟ ବ୍ୟାନ୍ ହେଇଥିଲା ତାର 99% ବ୍ୟାଙ୍କକୁ ଫେରି ଆସିଥିଲା। ତାମାନେ ଏଟିଏମ୍ ଆଗରେ ଲାଇନରେ ଛିଡ଼ା ହେବାକୁ ଏମାନେ ଦେଶଭକ୍ତି ସହ ଯୋଡ଼ି ଦେଇଥିଲେ। ଭଲ କଥା, ଆମେ ସମସ୍ତେ ଦେଶଭକ୍ତ, ଆମେ ଲାଇନରେ ଛିଡ଼ା ହେଲେ। କିନ୍ତୁ ମୁଁ ବୁଝିପାରୁନି, ଆମେ ବ୍ୟାଙ୍କ ଆଗରେ ଛିଡ଼ା ହେବା ଦ୍ୱାରା ବର୍ଡରରେ ଛିଡ଼ା ହେଇଥିବା ସୈନ୍ୟଙ୍କର କଷ୍ଟ କେମିତି ଲାଘବ ହେଉଥିଲା? କଣ ଆପଣ ବୁଝିପାରିଛନ୍ତି? ଯଦି ବୁଝିପାରୁଥିବେ ନିଶ୍ଚୟ କମେଣ୍ଟ କରି ଜଣେଇବେ। କିନ୍ତୁ ଦେଶଭକ୍ତି ଏଇଠି ଶେଷ ହେଇନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଇଦ୍ରାବାଦ ଭାଷଣରେ ଦେଶବାସୀଙ୍କୁ ଦେଶଭକ୍ତି ଦେଖେଇବାକୁ ଗୋଟେ ଲମ୍ବା ଲିଷ୍ଟ ଦେଇଛନ୍ତି। ସେ କହିଛନ୍ତି କରୋନା ସମୟ ପରି ୱାର୍କ ଫ୍ରମ୍ ହୋମ୍ କର, ଇନ୍ଧନ ସଞ୍ଚୟ ପାଇଁ public transport, car pooling, electric vehicle ବ୍ୟବହାର କର, ସୁନା କିଣିବା ବର୍ଷକ ପାଇଁ ବନ୍ଦ କର, ଅନାବଶ୍ୟକ ବିଦେଶ ଯାତ୍ରା କମ୍ କର, ଖାଇବା ତେଲ ବ୍ୟବହାର କମାନ୍ତୁ ମାନେ ସିଝା ଖାଆନ୍ତୁ, ସ୍ୱଦେଶୀ ଜିନିଷ ବ୍ୟବହାର କରନ୍ତୁ, ରାସାୟନିକ ସାର କମ୍ କରି ପ୍ରାକୃତିକ କୃଷି ଓ ସୌରଶକ୍ତି ବ୍ୟବହାର କରନ୍ତୁ। ଏସବୁ ତ ହବ, କିନ୍ତୁ ଏସବୁ କାହା ବଦଳରେ ହବ? ଯଦି ପିଜା ଖାଇବା ଛାଡ଼ି ମହଙ୍ଗା ପେଟ୍ରୋଲ କିଣିବୁ, ତାହେଲେ ପ୍ରଧାନମନ୍ତ୍ରୀ ଯାହା ସବୁ ଛାଡ଼ିବାକୁ କହିଲେ ତା ବଦଳରେ କଣ ମିଳିବ? ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଇଏ ଯେଉଁ ଲୋକଟି କହୁଛି ଆପଣ ପିଜା ଖାଇପାରୁଛନ୍ତି ଅଥଚ ମହଙ୍ଗା ପେଟ୍ରୋଲକୁ କାହିଁ ବିରୋଧ କରୁଛନ୍ତି, ତାଙ୍କୁ 1000ଟି ଟଙ୍କା ମାଗନ୍ତୁ। ତାଙ୍କୁ କୁହନ୍ତୁ ଆପଣ ବାଇକ୍ ଚଢ଼ି ବୁଲୁଛନ୍ତି ଅଥଚ 1000 ଟଙ୍କା ଦେବାକୁ ବିରୋଧ କରୁଛନ୍ତି। କିହ ଆମେ ସରକାରଙ୍କୁ ଅଧିକା ଟଙ୍କା ଦେବା ପାଇଁ ପିଜା ଖାଇବା କାହିଁ ଛାଡ଼ିବୁ? ଆମେ ତ ସରକାରଙ୍କୁ ଅଲରେଡି ଟ୍ୟାକ୍ସ ଦଉଛୁ। ଆମ ପିଜା ଉପରେ ସରକାରଙ୍କର କାହିଁକି ନଜର? ଆମ ମହିଳା ପିନ୍ଧୁଥିବା ସୁନା ଉପରେ ସରକାରଙ୍କର କାହିଁକି ନଜର? ହଁ, ସ୍ୱାଧୀନତା ସମୟରେ ଅନେକ ଲୋକ ସୁନା ସହିତ ଅନେକ ଜିନିଷ ଦାନ କରିଥିଲେ। ଯୁଦ୍ଧ ବେଳେ ଆମ ମହିଳାମାନେ ମଧ୍ୟ ସୁନା ଗହଣା ଦାନ କରିଛନ୍ତି। କିନ୍ତୁ ଏବେ ତ ଭାରତ କାହା ସାଙ୍ଗରେ ଯୁଦ୍ଧ କରୁନି। ଯୁଦ୍ଧ କରୁଛନ୍ତି ଇରାନ, ଆମେରିକା ଆଉ ଇସ୍ରାଏଲ। ଆମେ କାହିଁକି ପିଜା ଖାଇବା ବନ୍ଦ କରିବୁ? ଆମେ କାହିଁକି ସୁନା କିଣିବା ବନ୍ଦ କରିବୁ? ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି ବିଶ୍ୱ ସଙ୍କଟ ଦେଖାଦେଇଛି। ଯଦି ବିଶ୍ୱ ସଙ୍କଟ ଦେଖାଦେଇଛି, ତେବେ ବିଶ୍ୱର ଆଉ କେଉଁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଏସବୁ ଛାଡ଼ିବାକୁ କହୁଛନ୍ତି? ବନ୍ଧୁଗଣ, ଆଗରୁ ବି ପେଟ୍ରୋଲ ଦର ବଢ଼ିଛି, ବିଭିନ୍ନ ସରକାର ମାନେ ବଢ଼େଇଛନ୍ତି। ବର୍ତ୍ତମାନ ସରକାର ବି ଅନେକ ଥର ପେଟ୍ରୋଲ ଡିଜେଲ ଦର ବଢ଼େଇଛନ୍ତି। କିନ୍ତୁ ଏଇ ପ୍ରଥମ ଥର କୁହାଯାଉଛି ମହଙ୍ଗା ପେଟ୍ରୋଲ କିଣିବାର ଅଛି ତ ପିଜା ଖାଇବା ଛାଡ଼ିଦିଅ। ଇଏ ବୋଧେ ପଞ୍ଚମ କି ଷଷ୍ଠ ବାହାନା। ଶୀତ ଋତୁ ଆସିଲେ ପେଟ୍ରୋଲ କମିବ, ଏବେ ସିନା ଅଧିକା ନଉଛୁ, ଦର ବଢ଼ିଲେ କମ୍ ନବୁ। ଜିଏସଟି ଭିତରକୁ ଚାଲିଗଲେ ପେଟ୍ରୋଲ ଦର କମିଯିବ। ଏବେ ଆସିଲା ପିଜା ଖାଇବା ଛାଡ଼ିଦିଅ। ମୋର ଏ ସରକାରକୁ ପ୍ରଶ୍ନ ହେଉଛି, ଯଦି ଲୋକେ ପିଜା ଖାଇବା ଛାଡ଼ିଦେବେ ତାହେଲେ ପିଜା ଦୋକାନୀ କଣ କରିବେ? ପିଜା ବନଉଥିବା କାରିଗରମାନେ କଣ କରିବେ? ପିଜା ଦୋକାନ ଗୁଡ଼ିକର ବି ତ ସେଲ୍ସ କମିଯିବ ନା, ସେମାନଙ୍କର ସେଲ୍ସମ୍ୟାନଙ୍କ ସଂଖ୍ୟା କମେଇବେ, ସେମାନେ ଚାକିରି ହରେଇ କୁଆଡ଼େ ଯିବେ? ବନ୍ଧୁଗଣ, ଏତକ ବୁଝିବା ପାଇଁ ଜଣେ ଅର୍ଥନୀତିଜ୍ଞ ହେବା ଦରକାର ନାହିଁ ଯେ ଗୋଟିଏ ଜିନିଷର ଅଧିକ ଖର୍ଚ୍ଚ ହେଲେ ଅନ୍ୟ ଖର୍ଚ୍ଚ ସବୁ ବାଧାପ୍ରାପ୍ତ ହେବ। ଯେଉଁମାନେ ପିଜା ଖାଆନ୍ତି ନାହିଁ ସେମାନେ ଗୁପଚୁପ ଖାଉଥିବେ କିମ୍ବା ଅନ୍ୟ ଖର୍ଚ୍ଚ କରୁଥିବେ, ସେମାନଙ୍କୁ ତ ପିଜା କମେଇବାକୁ ପଡ଼ିବନି, ଏସବୁ ଖର୍ଚ୍ଚ କମେଇବାକୁ ପଡ଼ିବ। ହୁଏତ ତାକୁ ନ୍ୟୁଜ୍ ପେପର କିଣିବା ବନ୍ଦ କରିବାକୁ ପଡ଼ିବ କିମ୍ବା ମୋବାଇଲ ରିଚାର୍ଜ କରିବା ପାଇଁ ତା ପାଇଁ କଷ୍ଟକର ହେବ। ଆଜିକାଲି ପରିବାରରେ ଯେତେ ଜଣ ବୟସ୍କ ଅଛନ୍ତି ସେମାନଙ୍କ ପାଖରେ ଗୋଟିଏ ଗୋଟିଏ ମୋବାଇଲ ଅଛି, ଏଇଟା ନିହାତି ଆବଶ୍ୟକ। ପିଜା ଖାଇବା ନିହାତି ଆବଶ୍ୟକ ନହେଲେ ମଧ୍ୟ ମୋବାଇଲ ରଖିବା ନିହାତି ଆବଶ୍ୟକ। ସେମିତି ଅନେକ ନିମ୍ନ ମଧ୍ୟବିତ୍ତ ଘରେ 2ଟି ବାଇକ୍ କିମ୍ବା ସ୍କୁଟର ଅଛି। ବାପା ଗୋଟିଏ ନେଇ ଅଫିସ ଯାଉଛନ୍ତି ଓ ପୁଅ ଆଉ ଗୋଟେ ନେଇ କଲେଜ ଯାଉଛି। ତା ଘରେ ମାସକୁ ଅତି କମରେ ପେଟ୍ରୋଲ ପକେଇବାରେ 3-4 ହଜାର ଟଙ୍କା ଖର୍ଚ୍ଚ ହେଉଥିବ। ଭୁବନେଶ୍ୱରରେ ଗତ 10-12 ଦିନରେ ପେଟ୍ରୋଲ ଦର ପ୍ରାୟ 8% ବଢ଼ିଛି, ଆଗକୁ ଆହୁରି ବଢ଼ିବ। ତେଣୁ ଏବେ ସୁଦ୍ଧା ସେ ପରିବାରକୁ ଅତି କମରେ 250ରୁ 300 ଟଙ୍କା ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥିବ। ଅନେକ ଲୋକ ଅଛନ୍ତି ବାଇକ୍ ନେଇ ପିଲାକୁ ଟ୍ୟୁସନ୍ ଛାଡ଼ିବାକୁ ଯାଆନ୍ତି ଓ ସେଠାରେ ଆସି ପ୍ରାଇଭେଟ ଚାକିରି କରିବାକୁ ଯାଆନ୍ତି। ଭାବନ୍ତୁ ନାହିଁ ଯେ ଯିଏ 2 ଚକିଆ ଗାଡ଼ି ଚଲାଉଛି ତା ଘର ପୁରାପୁରି ସ୍ୱସ୍ଥଳ ଥିବ, ତା ମୁଣ୍ଡରେ ବି ତା ଚାକିରି ରହିବ କି ନାହିଁ ସେ ଚିନ୍ତା ଥିବ। ସେ ବି ଅନେକ ଜିନିଷ କିଣିଥିବ ଯେଉଁଥିପାଇଁ ତାକୁ ପ୍ରତି ମାସରେ EMI ଭରିବାକୁ ପଡ଼ୁଥିବ। ପୁଣି ଗିଗ୍ ୱାର୍କର ମାନେ କ'ଣ କରିବେ? ଗିଗ୍ ୱାର୍କରଙ୍କ ବିଷୟରେ ମୋର ଗୋଟେ ଭିଡ଼ିଓ ରହିଛି। ସେମାନେ ତ କେଉଁଠି ଚାକିରି କରନ୍ତି ନାହିଁ, ସେମାନେ ଦିନ ସାରା ବାଇକ୍ ଦୌଡ଼ାନ୍ତି, ପେଟ୍ରୋଲ ଖର୍ଚ୍ଚ ସେମାନେ ନିଜେ ଭରନ୍ତି। ଆପଣଙ୍କ ଘରେ ପିଜା ଡେଲିଭରି କରୁଥିବା ଯୁବକର ପେଟ୍ରୋଲ ଖର୍ଚ୍ଚ ବଢ଼ିବ। ଆଜିକାଲି ଅନେକ ଶିକ୍ଷିତ ଲୋକ ଗିଗ୍ ୱାର୍କର ଭାବେ କାମ କରୁଛନ୍ତି। ଖୋଦ୍ କେନ୍ଦ୍ର ସରକାରଙ୍କ ଗତ ଆର୍ଥିକ ସର୍ଭେ ରିପୋର୍ଟ କହୁଛି ଯେ ଭାରତରେ 1 କୋଟି 20 ଲକ୍ଷ ଗିଗ୍ ୱାର୍କର ଅଛନ୍ତି। ସେମାନଙ୍କର କାମ ମୁଖ୍ୟତଃ ପେଟ୍ରୋଲ ଉପରେ ନିର୍ଭର କରେ। ଏଇ ଅନ୍ଧଭକ୍ତମାନଙ୍କୁ ମୋର ପ୍ରଶ୍ନ, ଯଦି ପେଟ୍ରୋଲ ଦର ମହଙ୍ଗା ହେଲେ ପିଜା ଖାଇବା ଛାଡ଼ିବାକୁ ହେବ, ତାହେଲେ ରନ୍ଧନ ଗ୍ୟାସ ଦର ବଢ଼ିଲେ କ'ଣ ଛାଡ଼ିବାକୁ ପଡ଼ିବ? ମାର୍ଚ୍ଚ ମାସରେ 14.2 କିଲୋ ଘରୋଇ ରନ୍ଧନ ଗ୍ୟାସ ଦର 60 ଟଙ୍କା ବଢ଼ିଥିଲା। ଭୁବନେଶ୍ୱରରେ କେବଳ ଏଇ ବର୍ଷ ବ୍ୟବସାୟିକ ରନ୍ଧନ ଗ୍ୟାସ ଦାମରେ ପ୍ରାୟ 1400 ଟଙ୍କା ବୃଦ୍ଧି ହେଇଛି। କେବଳ ଗତ 1 ତାରିଖରେ 900 ଟଙ୍କା ବୃଦ୍ଧି ସେଥିରେ ସାମିଲ ଅଛି। ସେଥିପାଇଁ ହୋଟେଲ, ରେଷ୍ଟୁରାଣ୍ଟ ସେମାନଙ୍କର ଦାମ ବଢ଼େଇଛନ୍ତି। ଠେଲାରେ ମିଳୁଥିବା ଜଳଖିଆ ଦୋକାନୀମାନେ ମଧ୍ୟ ସେମାନଙ୍କର ଖାଇବା ଦାମ ବଢ଼େଇଛନ୍ତି। ଅନେକ ଲୋକ ସେମାନଙ୍କ ଖାଇବା ପାଇଁ ଠେଲା ଉପରେ ନିର୍ଭର କରନ୍ତି। ଚା ଗ୍ଲାସ ଦାମ ବଢ଼ିଛି। କିଏ କିଏ କ'ଣ କ'ଣ ଛାଡ଼ିବେ ଆମକୁ କୁହନ୍ତୁ, ଆମେ ଗାମୁଛା ପିନ୍ଧି ବୁଲି ପାରିବୁ ତ? କେବଳ ପେଟ୍ରୋଲ ନୁହେଁ, ଗତ 15 ଦିନରେ ଯେବେଠୁ ବିଧାନସଭା ନିର୍ବାଚନ ସରିଲା ଡିଜେଲ ଦର ମଧ୍ୟ ପ୍ରାୟ 9 ଟଙ୍କା ବଢ଼ିଛି। ଏହାଦ୍ୱାରା ସବୁ ଜିନିଷର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବଢ଼ିବ, ତେଣୁ ସେ ଜିନିଷ ଗୁଡ଼ିକର ଦାମ ମଧ୍ୟ ବଢ଼ିବ। ଏ ସରକାର ସମୟରେ କ'ଣ ହେଲା କେଜାଣି, ଅଧିକାଂଶ ପ୍ରାଇଭେଟ ମାଲ ପରିବହନ ଟ୍ରେନ୍ ଛାଡ଼ିକି ସଡ଼କ ମାର୍ଗରେ ହେଉଛି। ଏଥିପାଇଁ କ'ଣ ଛାଡ଼ିବୁ? ମୋଦି ତ ଦରବୃଦ୍ଧି ନାଁ ଦେଇସାରିଛନ୍ତି ଦେଶଭକ୍ତି, ସୁପର ମାର୍କେଟିଂ। ମୁଁ ମାନୁଛି ଦେଶ ଉପରେ ସଙ୍କଟ ପଡ଼ିଲେ ଆମକୁ ଟିକେ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଆମ ଦେଶ ଉପରେ ଏତେ ସଙ୍କଟ କାହିଁକି ଆସିଲା? ଭୋଟ କାଉଣ୍ଟିଂ ପର୍ଯ୍ୟନ୍ତ ସବୁ ଠିକ ଥିଲା, ଅଥଚ ଠିକ ତାପରେ ହଠାତ୍ ସଙ୍କଟ କାହିଁ ଚାଲି ଆସିଲା? ସରକାର ଆଉ ତାଙ୍କ ମିଡିଆ ବାରମ୍ବାର ବୈଶ୍ୱିକ ସଙ୍କଟ କଥା କହୁଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା କୋଭିଡ ଯୋଗୁଁ ଭାରତରେ 47 ଲକ୍ଷ ଲୋକ ପ୍ରାଣ ହରାଇଥିଲେ, କିନ୍ତୁ ଭାରତ ସରକାର କହିଲେ ନା, 5 ଲକ୍ଷ ଲୋକ ମରିଥିଲେ। Institute of Health Metrics and Evaluation କହିଥିଲା, କୋଭିଡ ଯୋଗୁଁ ଭାରତରେ 41 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। କିନ୍ତୁ ଭାରତ ସରକାର କହିଲେ 5 ଲକ୍ଷ ଲୋକ ମରିଥିଲେ। ସେଣ୍ଟର ଫର ଗ୍ଲୋବାଲ ଡେଭଲପମେଣ୍ଟ କହିଥିଲା, କୋଭିଡ ଯୋଗୁଁ ଭାରତରେ 34ରୁ 39, 49 ଲକ୍ଷ ଲୋକ ପ୍ରାଣ ହରାଇଥିଲେ। କିନ୍ତୁ ଭାରତ ସରକାର କହିଲେ 5 ଲକ୍ଷ ଲୋକ ମରିଥିଲେ। ଅକ୍ସଫୋର୍ଡ ୟୁନିଭର୍ସିଟି କହିଥିଲା, ଭାରତରେ ପ୍ରାୟ 1 କୋଟି ଲୋକ କୋଭିଡ ଯୋଗୁଁ ପ୍ରାଣ ହରାଇଥିଲେ। କିନ୍ତୁ ଭାରତ ସରକାର କହିଲେ 5 ଲକ୍ଷ ଲୋକ ମରିଥିଲେ। ହୁସିଆର! ଗତ 15 ତାରିଖରୁ ଏପର୍ଯ୍ୟନ୍ତ ପେଟ୍ରୋଲ ଦର ତିନି ଥରରେ ଏପର୍ଯ୍ୟନ୍ତ ପ୍ରାୟ 8 ଟଙ୍କା, ତିନି ଥର କି ଚାରି ଥର ହେଇଗଲା ଓ ଡିଜେଲ ଦର ପ୍ରାୟ 9 ଟଙ୍କା ବଢ଼େଇ ସାରିଲାଣି। ସରକାର ଓ ଓଡ଼ିଶା ମିଡିଆ ଏଥିପାଇଁ ସବୁ ଦୋଷ ଇରାନ ଯୁଦ୍ଧ ଉପରେ ଲଦି ଦେଉଛନ୍ତି, ସତେ ଯେପରି ବାହାରେ କ'ଣ ହେଉଛି ଆମେ କିଛି ଜାଣିପାରୁନୁ। ପେଟ୍ରୋଲ ଦର ମ୍ୟାନେଜ କରିବାରେ ସରକାରଙ୍କ ବିଫଳତା ବିଷୟରେ ଆମେ ଆଗରୁ ଅନେକ କେତେକ ଭିଡ଼ିଓରେ କହିଛୁ। ତେଣୁ ଆଜି ଏ ଭିଡ଼ିଓରେ କହୁନି। କାହିଁ ଆଉ କେଉଁ ଦେଶର ସରକାର ତ ଏମିତି ପ୍ୟାନିକ ରିଆକ୍ସନ ଦେଖାଉନି, ଆମ ଦେଶ କାହିଁକି ଏମିତି ରିଆକ୍ସନ ଦେଖାଉଛନ୍ତି? ପ୍ରଧାନମନ୍ତ୍ରୀ କହୁଛନ୍ତି, ଖାଇବା ତେଲ ଖର୍ଚ୍ଚ କମାଅ, ସିଝା ଖାଅ। ଅନ୍ଧଭକ୍ତି କହୁଛନ୍ତି, ପିଜା ଖାଇବା କମାଅ। ସରକାର ଆମକୁ ଏବେ ଆଖୁ ରସ ଦଉଛନ୍ତି। ଆଖୁ ରସ ମାନେ ହେଉଛି ଇଥନଲ। ଅଲରେଡି ସରକାର ପେଟ୍ରୋଲରେ 20% ଇଥନଲ ମିଶେଇ ବିକୁଛନ୍ତି। ତାମାନେ ଆମେ 80% ପେଟ୍ରୋଲ, 20% ଇଥନଲ କିଣୁଛୁ, କିନ୍ତୁ 100% ପେଟ୍ରୋଲର ଦାମ ଦେଉଛୁ। କେତେ ସୁରୁଖୁରୁରେ ଏସବୁ ହେଇଯାଉଛି ଦେଖୁଛନ୍ତି? ହୁସିଆର ରୁହନ୍ତୁ। ଏ ସରକାର, ତାଙ୍କ ମିଡିଆ ଓ ଅନ୍ଧଭକ୍ତମାନେ ଆମକୁ ଦେଶଭକ୍ତି ନାଁରେ ଆଉ କ'ଣ କ'ଣ ଛାଡ଼ିବାକୁ କହିବେ, ଏଇଟା ଶୁଣିବାକୁ ଅପେକ୍ଷା କରନ୍ତୁ। ନମସ୍କାର।